ସମସ୍ତଙ୍କ ଜୀବନ ଦୁଃଖ ହୁଏ କିଛି ମାନେ ପୂଜା କଲା ଟାଇମ୍ରେ ଆସ ପାଖରେ ଯାଆନ୍ତିନି ମାନେ ସେ ମୁଣ୍ଡ ପଳାଇ ପୁଜା କଲା ଟାଇମ୍ରେ ଯାଇଛନ୍ତି ଯାଇକି ମାନେ ମୋତେ ଯେତିକି ମନ୍ତ୍ର ଆସେ ସେତିକି ମନ୍ତ୍ର ପଡ଼ି ପୂଜା କର ମାନେ ଏମିତି ପୂଜାରେ କିଛି ଇଏ ଅଛି ଆଉ ବହୁତ ଭଲ ବୁଦ୍ଧି ଭଲ ବି ଅଛି ଭେରି ଇଣ୍ଟରେଷ୍ଟିଂ ଅଛି ତମେ ଦେଖନ୍ତୁ ଇଏ କରନ୍ତୁ ନିଶା କମେଣ୍ଟ ବକ୍ସରେ ଜଣାଇବେ। ସ୍ୱାଗତ ମୁଁ ତ ବହୁତ ଭଲରେ ଅଛି ଆପଣ ମନେ ବହୁତ ଭଲ ହେଇଥିଲେ ସବୁ ଚାଲ ଆଜି ବ୍ଲଗ୍ ଷ୍ଟାର୍ଟ ଦେଇକି ଆଜି ତ ହେଉଛି ବଜାର କେମିତି ଦେଖିବା ଦିନ ଅପଡ଼େଟ୍ ପହଞ୍ଚେ ପିଲା ସବୁ ସ୍କୁଲ୍ ଯାଇଛନ୍ତି ତ ଦେଖିବା ଆଜି କ'ଣ ଗୁଞ୍ଜୁମାନେ କରନ୍ତୁ ଆଜି କ'ଣ ନନ୍ଭେଜ୍ ଆଜି ସବୁ ଖାଇବେ ବାଗେ ଦୁଇ ବର୍ଷ ହେଲା ଖାଇନଥିଲେ ତ ଚାଲ ଦେଖିବା କ'ଣ ହେଉଛି ଆଗକୁ ଆଉ କ'ଣ ସବୁ ହେଉଛି ଦେଖିବା କ'ଣ ଯାଇକି କାଲି ତ ହେଉଛି କଣ୍ଢେଇ ମାଆର ବର୍ଥଡ଼େ ତା ଦେହରେ କିଛି ସପିଂ ଫପିଂ କରିବାର ଅଛି ଚାଲ ଦେଖିବା କ'ଣ ବଜାରକୁ ପୂଜା ବି ସରିଗଲା ମୁଁ ପ୍ରବେଶ ପ୍ରବେଶ ସରି ଭୋଗ ଲଗେଇଛି ବାପା ହଁ ହଁ ଶିବ ପାଇଁ ଏମିତି ବି ଶିବ ବସିଛି ଆଉ ସାର୍ କହିଲେ ପିଆଜ ତରକାରୀ ମହିଳା ମମି କାଟି ପିଟିକି ହେଇଥିଲା ତ ପିଆଜ ଟମାଟୋ ଆଉ ସେଇଟା ନିଶ୍ଚିତ ଭାବେ ଶୁଖା ପଡ଼ିକି ଅଟକି ଚକଡ଼ା ରୁଟି ହେବ ପିଆଜ ପତର ହେଇଗଲା ଶିମ୍ବ ଭଜା ବି ହେଇଗଲା ବନ୍ଦ କରିଲେ ପୋଛିଦେଲା ବୋଧେ ଜୋସା ହେଉଛି ମୋର ତରକାରୀ ତ ହେଇଗଲାଣି ସେଟା ମୋର ହେଇଗଲାଣି ଅଧାଦେବା ଏଠି ରହିଛି ଶୁଖୁଆ ତରକାରୀ ପଡ଼ିବ ଆପଣ ମୋତେ ରୁଟି କରିଦେଲେ ଚଙ୍ଗୁଡ଼ି ଭଜା ହେଉଛି ହେଇଗଲା ଚଙ୍ଗୁଡ଼ି ଭଲ ହେବ ଆମର ହେଉଛି ଶିମ୍ବ ଭଜା ଖାଉଛନ୍ତି ପିଲା ସବୁ ଗୋଟେ ପିଠାକୁ ଚଟଣି ଖାଉଛନ୍ତି ଏଇଟା ଫୋନ୍ ଖାଉଛନ୍ତି ଫୋନ୍ ଆଗ ଖାଇ ହେଇଗଲା ସାର୍ ଆମର ଖାଉଛନ୍ତି ଶିମ୍ବ ଭଜା ପିଆଜ ତରକାରୀ ଏଠି ଶୁଖ ତରକାରୀ ଥୁଆ ହେଇଛି ନେଇନାହାନ୍ତି ଖାଇବେ କ'ଣ ହେଇଛି ତରକାରୀ ତ ଆମର ରୁଟି ଭଜା ତରକାରୀ ଅଛି ତ ଖାଇବେନି ଲେମ୍ବୁ ହାତ କଲେଜରେ ଦଶ ଟଙ୍କା ଲେମ୍ବୁ ହାତ ହାତ ଛାଡ଼ ଆଉ ଗୋଟେ ଖାଇଦେଲୁନୁ ଆଉ ଗୋଟେ ଯାଅ ଆଉ ଗୋଟେ ଖାଇଦେ ସେ ନିଜେ ଚଳିବ ସେ ଫେଙ୍ଗାଇ ପାଇବି ତୁ ଟିଫିନ୍ ଖାଇଦେବ ପାଣି ପିଇଦେବ ଲଡ଼ୁ ମ୍ୟାଡ଼ାମ୍କୁ ଦେଇଦେବ ପାଠ ପଢିବ ଘରକୁ ଆସିବ ଆଉ କ'ଣ କହିବେ ବିଲେଇ ରେଡି ହେଇଗଲା ଏ ବାପା ନାଚ ଦେଖ କି ନାଚ କାଣ୍ଡେଇ ତୁ କାଣ୍ଡେଇ ନାଚ କେହି ଦେଖିବେନି କାଣ୍ଡେଇ ନାଚ କେହି ଦେଖିବେନି ଏ ବୋପା ପଡ଼ିଯିବୁ ଦେଖିକି ଜାଣିଲୁ ଦେଖିକି ତମେ ଏମିତି ନାଚିଲ ନ କ'ଣ କରୁଛ ବିଲେଇ କ'ଣ କରୁଛ ଚକୋଲେଟ୍ ଖାଇବ ଭଲ ଖାଉଛ ମମି ଢଳିଯିବ ଆପଣ ହାତ ବାଜିବ ହଁ ଚକୋଲେଟ୍ ଖାଉଛ ଚକୋଲେଟ୍ ଖାଉଛ ଗଡ଼ି ପଡ଼ିବୁ ଦେଖିକି ଭଲ ବିଲେଇ ଦେଖିକି
ଯାହାକି ନାଟ ସେ କରୁଛନ୍ତି ଏଇଠି ବୈଠବ ରଜନୀଗନ୍ଧା ଫୁଲ ବାସ୍ନା ତ ବହୁତ ବଢ଼ିଆ ହେଉଛି ରଜନୀଗନ୍ଧା ଗୋଲାପ ବାପା କାଲି ଆଣିଛନ୍ତି ପୁରା ଫ୍ରେଶ୍ ଅଛି ଫୁଲ ବୋଉ କହିଲେ ଏତେବେଳେ ପୁରା କିଲେ ରହିଲେ ପାଖରେ ଫୁଲ ଆଣିଛନ୍ତି କ'ଣ ହେବ ପୋଚରା ହେଇଯାଏ ବେଶୀ ଆଉ ପୂଜା କରିବା କଥା ମୁଁ ନେଇଛି ଯାଇକି ବାହାରକୁ ଆସୁଛି ଟଗର ଫୁଲ ଆମ ବାହାରେ ଯେଉଁ ବାସ୍ନା ଫୁଲ ଫୁଟୁଛି ସିଏ ଆଉ ଚାମଚ ଫୁଲ ସବୁ ମିଶାଇକି ନେଇଛି ପୂଜା ପାଇଁ ଆଉ ତ ଦେଇଛି ପୁଣି ଆହୁରି ଫୁଲା ହେଇଛି ଘଞ୍ଚାଟେ ତ ମମି ଗୁନ୍ଥୁଛନ୍ତି କହିଲେ ଗୁନ୍ଥି ଦେଲେ ଲଗାଇବୁ ତ ସେ ଗୁନ୍ଥୁଛନ୍ତି ଷ୍ଟାର୍ଟ କରିସାରିଲାଣି ଚାଲ ତାକୁ ପୂଜା କେମିତି କ'ଣ କରୁଛନ୍ତି ସେ ଦେଖିବା ବହୁତ ଭଲ ମଞ୍ଚ ପଡ଼ନ୍ତି ଚାଲ କଲ୍ୟାଣକର ପ୍ରଭୁ ଜୟ ଜଗନ୍ନାଥ ସମସ୍ତଙ୍କର ଯାହା ମନସ୍କାମନା ଅଛି ପୂରଣ କର ଆଉ ସମସ୍ତେ ଏମିତି ଚାଷ କୃଷିରେ ଦିନ କାଟନ୍ତୁ ସବୁ ବିପଦକୁ ଆଡ଼ାଇ ଦିଅ ପ୍ରଭୁ ତିନି ଗୁହାର ତମ ପାଖରେ ଆଉ ସମସ୍ତେ ସବୁବେଳେ ଏମିତି ଆହୁରି ଆଗକୁ ଆଗକୁ ଯାଆନ୍ତୁ ଆଚ୍ଛା ହେଲା ତ ଫାଇନାଲି ପୂଜା ସରିଗଲା ଆଉ ଏବେ ସାର୍ ତ ଆସିଥିଲେ ମୁଣ୍ଡ ମାରି ଗଲେଣି ତ ପ୍ରସାଦ ତ କଦଳୀ ଲଗାଇଥିଲେ ଆଜି ଚାଲ ଯିବା ଜୟ ଜଗନ୍ନାଥ ଜୟ ଜଗନ୍ନାଥ ତରକାରୀ ଖାଉଛନ୍ତି ଆଉ ସାରିଟା ଆମର ଫୁଲ ଗୁଡ଼ାକ ତରକାରୀ ଖାଉଛନ୍ତି ଦୁଇ ଜଣ ଯାକ କ'ଣ ଖାଉଛ କେଉଁ ତରକାରୀ ଚିମୁଡ଼ି ଥାଏ ଚିମୁଡ଼ି ମାରିକି ଶୁଖେଇକି ତାପରେ ଚିମୁଡ଼ି ଶୁଖେ ସେ ଗୋଟେ କଥା ଆଉ କେତେ ଇଏ କରି କହିଲେ ସମସ୍ତଙ୍କ ତରକାରୀ ଖାଉଛି ମିଶ ତରକାରୀ ଚୁଙ୍ଗୁଡ଼ି ପଡ଼ିଛି ନା ଗୁଞ୍ଜା ଦିଦା ଶୋଇଛନ୍ତି ଘର ଶାନ୍ତି ପଡ଼ିଛି ଟିକେ ଶୋଇଛନ୍ତି ବୋଲି ନାକେ ତମ କରୁଛନ୍ତି ମମି ଯାଇକି ଦୋଳି ଧରିକି ବସିଥିଲେ ଶୋଇପଇଲା କ'ଣ ଆଣିକି ଶୋଇଛନ୍ତି ମଟର ଭାତ ଚାଲ ଖାଇଦେବା ନାସ୍ତା ଗୁଞ୍ଜୁନ ଆମର ବାଇଚଳି ଗୀତ ଶୁଣନ୍ତି ଭଜା ହେଇକି ହେଇଛି ବଗରା ଭାତ ହେଉଛି କୁଦନା ଭାତ ବଇଛି ପିଲାମାନେ ସବୁ ଝିଅ ସବୁ ଶୋଇଛି ଗୁଡ଼ାକ ଶୋଇଛି ଆଉ ତିନି ଦଶ ତାରିଖ ଭାତ କଲରା ଭଜା କଳା କରେଇ ମୋତେ ସମସ୍ତେ ନମସ୍କାର ଯାହାକି ଆପଣ ଦେଖିପାରିବେ ଦିନକର ଫୁଲ୍ ଅପଡ଼େଟ୍ ଅଛି ଯାହାକି ଦେହ ତ କାଲି ଭଲ ନଥିଲା ତ ନହେଲେ ସେ ସବୁ ରୋଷେଇବାସ କରେ ତ ନାଇଟ୍ରେ ଆଉ ପିଆଜ ତରକାରୀ ଆଉ ମିକ୍ସ ତରକାରୀ ଗୋଟେ ଶୁଖା ତରକାରୀ ତ ମୁଁ କେବେ କରିନି ସିଏ କରେ ସବୁବେଳେ ବହୁତ ଭଲ ହୁଏ ଆଉ ମୁଁ କାଲି ଫାର୍ଷ୍ଟ ଟାଇମ୍ କରିଥିଲି ସମସ୍ତେ କହିଲେ ଭଲ ହେଇଛି ବୋଲି କିନ୍ତୁ ସେତେବେଳେ ତା'ଭଳିଆ କାରଣ ମୁଁ ଶୁଖା ମୁଁ ଆଇଁଷ ତ ଟୋଟାଲି କିଛି କରେନି ସେ ନ ଆସିଲା ବେଳେ ଆଇଁଷ ରାନ୍ଧେ
ଆଉ ତ ଶୁଖା ଫୁକା ମାଛ ଭଜା ହେଲେ ମମି କରନ୍ତି ବାକି ଚିକେନଟା ମୁଁ କରେ ଆଉ ମୁଁ କିଛି କରୁନି ମାନେ ଆଇଁଷ ତରକାରୀ ସିଦ୍ଧ ଗଲା ନାଇଟ୍ରେ ତାକୁ ସାର ବି ଖାଇଲେ ପିଆଜ ତରକାରୀଟା ବହୁତ ବଢ଼ିଆ ହେଇଥିଲା ସମସ୍ତେ କହିଲେ ସାର ଖାଇଲେ ତମ ସାର କାଲି ଜଣେଦେବ ଏମିତି ଗଲା ଯାହାକି ମନେକି ରଖିଲେ ପିଲାମାନେ ସବୁ ସ୍କୁଲ ଗଲେ ଆଉ ଲେମ୍ବୁ ଭାତ ନାସ୍ତାରେ ନେଇଥିଲେ ତ ଗୁଞ୍ଜାମାନଙ୍କର ଆମର ନଖରା ଚାଲିଛି ଯାହାକି ଆଜି ତ ତାଙ୍କର ନନଭେଜ୍ ସେରିମୋନି ଗୋଟେ କରିବେ ବୋଲି ମାନେ ବହୁତ ଦିନ ହେଲାଣି ଆଇଁଷ ଆଣ ଦୁଇ ବର୍ଷ ପରେ ଯାଇକି ମାନେ ଆଇଁଷ ତ ଚୁଟି ପଡ଼ିଲା ପରେ ଖାଇବା କଥା ତ ଆଜି ବଜାର ପରେ ଭଲ ଦିନ ଦେଖିକି ହେଇଛି ଯାହାକି କିଛି ଆଇଟମ୍ ହେଇଛି ଯାହାକି ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ତାଙ୍କର ମାନେ କେମିତି କ'ଣ ସେ ଖିଆପିଆ କରୁଛନ୍ତି ଏମିତି ଦିନକର ଅପଡ଼େଟ୍ କଲା ଯାହାକି ଏତେ ସୁନ୍ଦର ଆଉ ମାନେ ବାସ୍ନା ହେଉଥିଲା ଫୁଲ ବାପା ତ କିଣିକି ଆଣିଥିଲେ ମମି କହିଲେ ମୁଁ ଗୁନ୍ଥି ଦେଉଛି ତୁ ଲଗେଇଦେବୁ ତ ମମି ଗୁନ୍ଥିକି ଦେଇଥିଲେ ଆଉ ସାର୍ ଲଗେଇ ଦେଇଛନ୍ତି ବହୁତ ବଢ଼ିଆ ବାସ୍ନା ବି ହେଉଛି ସାର୍ ଚୁଙ୍ଗି ପକାଇଲେ ବି ବହୁତ ବହୁତ ବଢ଼ିଆ ବାସ୍ନା ହେଉଛି ଆଚ୍ଛା ଆଉ କ'ଣ କହିବି ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିତ ଆମ ଲାଇକ୍ କମେଣ୍ଟ ସେୟାର୍ କର ସବସ୍କ୍ରାଇବ୍ କର ଜମାରୁ ଭୁଲେନି ଯଦି କିଛି ଭୁଲ ହେଇଛି ତାହେଲେ କ୍ଷମା କରିଦେବେ ଆଜି ପାଇଁ ଏତିକି ଦେଖା ହେବ ନେକ୍ସଟ ବ୍ଲଗ୍ରେ ନେକ୍ସଟ ବ୍ଲଗ୍ରେ ଆମେ ଦେଖିବା ମାନଙ୍କର ମନ ଭଲ ସେ ଆଚ୍ଛା ଆଜି ପାଇଁ ଏତିକି ରହୁଛି ଜୟ ଜଗନ୍ନାଥ।